ତିରିଶ ଘଣ୍ଟାର ଯେଉଁ ଅପରେସନ୍ ରହିଥିଲା, ଅପରେସନ୍ ପରେ ଫାୟାର ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ଇଏ ବିଲ୍ଡିଂକୁ କ୍ଲିନ୍ ଚିଟ୍ ଦିଆଯାଇଛି, ଅର୍ଥାତ୍ ଅନ୍ୟ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଦେଖେବି ଚିତ୍ର ବିଲ୍ଡିଂକୁ କୁଲ୍ ରଖିବା ପାଇଁକି ବିଲ୍ଡିଂର ସେଫ୍ଟି ଦୃଷ୍ଟିରୁ, ତେଣୁ ନିହାତି ପକ୍ଷରେ ସେ ଗରମ ପାଣିଗୁଡ଼ିକ ଏବେ ମଧ୍ୟ ଝରୁଛି ଏବଂ ନା କୋଉଠି କିଛି କିଛି ରହିଯାଇଛି, ଯେଉଁଟାକି ପୂର୍ବରୁ ମଧ୍ୟ ଯେହେତୁ ଏଠି ଭେଣ୍ଟିଲେସନ୍ ପୁରା ଜିରୋ ଏବଂ ପୁରା ଅଣଓସାରେ ଏ ଜାଗା ଆପଣ ଦେଖୁଥିବେ। ଏବଂ ଏପଟେ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ଗାର୍ମେଣ୍ଟସ୍ର ସବୁ ଚିତ୍ର ଯେଉଁ ଦେଖୁଥିବେ, ଇଏ ସବୁ ଯେଉଁ ଗାର୍ମେଣ୍ଟସ୍ ରହିଛି ଇଏ ଗୁଡ଼ିକ ବେଶୀ ନିଆଁ ପାଇଁକି ଖୋରାକ ଯୋଗାଇଛି ଏବଂ ନିଆଁକୁ କୋହଳେଇବା ପାଇଁକି, ଯେହେତୁ ଏ ଦୋକାନ ସବୁ ରହିଥିଲା। ଇଏ ଦୋକାନ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ଦେଖୁଥିବେ ଯେଉଁ ପୁରା ଅଗ୍ନିର ନିଆଁରେ ସୁହା ହେଇଯାଇଛି ପୁରା, ଇଏ କହିବାକୁ ଗଲେ ଇଏ କ୍ଷୟକ୍ଷତି କୋଟି ନା କୋଟି ପୁରା ଅଧିକ ବୋଲି ଆମେ ଆକଳନ କରିପାରିବା। କାହିଁକିନା ଇଏ ଦେଖୁଥିବେ ଯେଉଁ ସଟର ଗୁଡ଼ିକ ରହିଥିଲା ତାକୁ ତାଡ଼ି ଦିଆଯାଇଛି, କାହିଁକିନା ଇଏ ସଟର ବନ୍ଦ ରହିଥିଲା, ହୋଲି ଯୋଗୁଁ ଦୋକାନ ବନ୍ଦ ରହିଥିଲା, ଭିତରେ ନିଆଁ କୁହୁଳୁଥିଲା ଯେଉଁଥିପାଇଁକି ବେଶୀ କଷ୍ଟ ହେଉଥିଲା ଏବଂ ପାଣିଗୁଡ଼ିକ ଯେଉଁ ଛଡ଼ାଯାଉଥିଲା ପାଣି ମଧ୍ୟ ଧୀରେ ଧୀରେ ଉତ୍ତପ୍ତ ହେବାକୁ ଲାଗୁଥିଲା। ଏବଂ ଅନ୍ୟପଟରେ ଯଦି କହିବା ଏଇ ଯେଉଁ ଜିନିଷଗୁଡ଼ିକ ରହିଛି ଇଏ ନିଆଁ ପାଇଁକି ବେଶୀ ଖୋରାକ ଯୋଗାଉଥିଲା, ଏସବୁ ଜିନିଷ ଯେଉଁ ରହିଛି ଇଏ ହେଉଛି ସବୁ ଗାର୍ମେଣ୍ଟସ୍ର ଜିନିଷ ଏବଂ କପଡ଼ା ଜାତୀୟ ଜିନିଷ ଯେଉଁଟାକି ବେଶୀ କୁହୁଳି ଥିଲା। ଏବଂ ଅନ୍ୟପଟରେ ଯଦି କହିବା ଯେ ପୁରା ଯେଉଁ ରାଜସ୍ୱ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କମିଟି ଗଠନ କରାଯାଇଛି, କାହିଁକିନା ଫାୟାର ତରଫରୁ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଏ ବିଲ୍ଡିଂକୁ ହସ୍ତାନ୍ତର କରାଯାଇଛି ଏବଂ ଯେଉଁଥିରେ କି ତହସିଲଦାର ଏବଂ ରହିଛନ୍ତି ଯିଏକି ଆଡ଼ିସନାଲ ତହସିଲଦାର RI ଏ ସମସ୍ତ ରହିଛନ୍ତି, ତା ସହିତ ଟାଉନ୍ IIC ମଧ୍ୟ ରହିଛନ୍ତି ଏବଂ ଏମାନେ କ୍ଷୟକ୍ଷତି ଆକଳନ କରିବେ। ଗୋଟିଏ ପଟରେ ନିଆଁ ଲିଭାର ପଟରେ ଇଏ କି ରହିଛି ଆକଳନ କରାଯିବ ଏବଂ ଏପଟ ତଳ ଫ୍ଲୋର ରହିଥିଲା ମଧ୍ୟ ରହିଛି, କାହିଁକିନା ଧୂଆଁ ଧୂଆଁ ଟିକେ ଟିକେ ଆସୁଛି ଏବଂ ନିହାତି ପକ୍ଷରେ ଇଏ ଦେଖୁଥିଲେ ଏଠି 43 ପୁରା ଦୋକାନ ରହିଥିଲା ଯାହା ଉପର ଫ୍ଲୋରର ଆକଳନ କରାଯାଇ ନାହିଁ। ଏବଂ ନିହାତି ପକ୍ଷରେ ଅନେକ ଦୋକାନୀ ଯେଉଁ ରହିଛନ୍ତି ଯେଉଁମାନଙ୍କର ଘଟଣାସ୍ଥଳରେ ବ୍ୟବସାୟୀ ମାନେ ପହଞ୍ଚିଲେଣି ନା ନାହିଁ, ନିହାତି ପକ୍ଷେ ଦେଖନ୍ତୁ ଚିନ୍ମୟୀ, ଯେହେତୁ ଏ ଜାଗାରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଏ ଜାଗାକୁ କାହାକୁ ଛାଡ଼ି ଦିଆଯାଉନାହିଁ, ବ୍ୟବସାୟୀମାନେ ରହିଛନ୍ତି ନିହାତି ପକ୍ଷରେ ଦୂରରେ ରହିଛନ୍ତି, କାହିଁକିନା ଇଏ ପୁରା ଯେଉଁ ଅବଜର୍ଭେସନରେ ରଖାଯାଇଛି 24 ଘଣ୍ଟା ପର୍ଯ୍ୟନ୍ତ, ଯଦିଓ ଫାୟାର ତରଫରୁ କ୍ଲିନ୍ ଚିଟ୍ ରହିଛି ଆଉ କୌଣସି ବିଶେଷ କ୍ଷତି ହେବାର ନାହିଁ, କିନ୍ତୁ କେଉଁଠି ନା କେଉଁଠି ଏକୁ ଅବଜର୍ଭେସନରେ ରଖାଯିବ, କାହିଁକିନା ଧୂଆଁ ଯେହେତୁ ଟିକେ ଟିକେ ରହିଛି ଏବଂ କାଳେ କେଉଁଠି କ'ଣ ରହିଯାଇଥିବ ବା ଏବେ ଏପର୍ଯ୍ୟନ୍ତ ଯେହେତୁ ସଫୋକେସନ୍ ମଧ୍ୟ ଆସୁଛି, ଗରମ ପାଣି ମଧ୍ୟ ରହୁଛି, ତେଣୁ ବ୍ୟବସାୟୀମାନେ ଦୂରରେ ରହିଛନ୍ତି, ସମସ୍ତଙ୍କୁ ଦୂରରେ ରଖାଯାଇଛି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଯେଉଁ ରହିଛନ୍ତି ମୁତୟନ ମଧ୍ୟ ହୋଇଛନ୍ତି। ଏବଂ କେଉଁଠି ନା କେଉଁଠି ସବୁ ବ୍ୟବସାୟୀଙ୍କ ମନରେ ନିହାତି ପକ୍ଷରେ ଦୁଃଖ ରହିଛି ଏବଂ ଆମେ ମଧ୍ୟ ସକାଳେ ମଧ୍ୟ ଚିତ୍ର ଦେଖାଉଥିଲେ କିଛି ବ୍ୟବସାୟୀ ଆଖିରେ ଲୁହ ମଧ୍ୟ ରହିଥିଲା, ଯେହେତୁ ସବୁକିଛି ଯେମିତି ସୁହା ହେଇଗଲା ଭଳି ତାଙ୍କ ପାଇଁ ହେଇଛି ଏବଂ ଯେହେତୁ କ୍ଷୟକ୍ଷତି ଆକଳନ କରାଯାଇ ନାହିଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଘୋଷଣା ସେମାନଙ୍କ ପାଇଁ କି ବିଧିବଦ୍ଧ ଭାବରେ ହେଇନାହିଁ, ବ୍ୟବସାୟୀମାନେ ଇନ୍ସୁରାନ୍ସ ମଧ୍ୟ ନାହିଁ। ନିଶ୍ଚିନ୍ତ ଭାବରେ ଯେଉଁ କ୍ଷୟକ୍ଷତି ହୋଇଛି ତାହା ଅସମ୍ଭାଳ, ଯେଉଁଥିପାଇଁ କି ବ୍ୟବସାୟୀମାନେ ନିଶ୍ଚିନ୍ତ ଭାବରେ ଭାଙ୍ଗି ପଡ଼ିଥିବେ ଏବଂ ତଦନ୍ତ ହେବାର ଆବଶ୍ୟକତା ରହିଛି କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ନିଶ୍ଚିନ୍ତ ଭାବରେ ଅଗ୍ନି ନିରାପତ୍ତାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।